ପିଲାମାନେ ଆମେ ବହୁତ ପରିଶ୍ରମ କରି ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ ସିଲେକ୍ସନ୍ କରି ଏହି ଭିଡ଼ିଓଟି ପ୍ରସ୍ତୁତି କରିଛୁ, ଯାହାକି ତୁମ ଏହି ବାର୍ଷିକ ପରୀକ୍ଷାରେ ଆସିବାର 100% ଚାନ୍ସ ରହିଛି। ସେଥିପାଇଁ ଏହି ସୁଯୋଗକୁ ହାତଛଡ଼ା ନ କରି ତୁରନ୍ତ ଏହାର ଲାଭ ଉଠାଅ। ତେବେ କେଉଁ ସବୁ ପ୍ରଶ୍ନ ଉତ୍ତର ଗୁଡ଼ିକୁ ରହିଛି ଆସ ଦେଖିବା। ପ୍ରଥମ ପ୍ରଶ୍ନ, 1ରୁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ। ପ୍ରଥମ ପ୍ରଶ୍ନଟି ଅଛି, ଗୋଟିଏ ମୌଳିକ ପତ୍ରର ନାମ ଲେଖ। ଏହାର ଉତ୍ତରରେ ତୁମେ ଲେଖିବ ଆମ୍ବ କିମ୍ବା ଲେଖିପାରିବ ତୁମେ ପଣସ। ପରବର୍ତ୍ତୀ ପ୍ରଶ୍ନ, ପାଛୁଡ଼ି କରି ଅଲଗା କରୁଥିବା ଗୋଟିଏ ମିଶ୍ରଣର ନାମ ଲେଖ। ଏହାର ଉତ୍ତରରେ ତୁମେ ଲେଖିବ ଚାଉଳ ଓ କୁଟା କାଠି। ପରବର୍ତ୍ତୀ ପ୍ରଶ୍ନ, ଜଳୀୟ ବାଷ୍ପ ଜଳରେ ପରିଣତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଏହାର ଉତ୍ତରରେ ତୁମେ ଲେଖିବ ଘନୀଭବନ। ଏଇଠି ଲେଖିବ ଘନୀଭବନ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଜୈବିକ ଉପାଦାନର ନାମ ଲେଖ। ଏହାର ସଠିକ୍ ଉତ୍ତରଟି ତୁମେ ଲେଖିବ ଉଦ୍ଭିଦ। ଉଦ୍ଭିଦ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ମରୁଜ ଉଦ୍ଭିଦର ନାମ ଲେଖ। ଏହାର ଉତ୍ତରରେ ତୁମେ ଲେଖିବ ନାଗଫେଣି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକ୍ରିୟା ଦ୍ୱାରା ଓଦା ଲୁଗା ଶୁଖିଯାଏ? ଏହାର ଉତ୍ତରରେ ତୁମେ ଲେଖିବ ବାଷ୍ପୀଭବନ। ଏଇଠି ଲେଖିବ ବାଷ୍ପୀଭବନ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 7ରୁ 9 ପର୍ଯ୍ୟନ୍ତ ପ୍ରତ୍ୟେକରୁ 2ଟି ଲେଖାଏଁ ଉଦାହରଣ ଦିଅ। ପ୍ରଥମ ପ୍ରଶ୍ନ ଅଛି, ବୁଦାଳିଆ ଗଛ। ବୁଦାଳିଆ ଗଛ କେଉଁଟି 2ଟି ଲେଖିବା। ପ୍ରଥମ ଲେଖିବ ଧାନ, ଆଉ ଗୋଟିଏ ଲେଖିବ ମକା। ପରବର୍ତ୍ତୀ ପ୍ରଶ୍ନ, ଲତା ଜାତୀୟ ଗଛ। ଲତା ଜାତୀୟ ଗଛ 2ଟିର ନାମ ଲେଖିବା। ପ୍ରଥମେ ଲେଖିବ କଲରା। ଏଇଠି ଲେଖିବ କଲରା ଏବଂ ଅନ୍ୟଟି ଲେଖିବ କଖାରୁ। ଏଇଠି ଲେଖିବ କଖାରୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନ ମୂଳ ଥିବା ଗଛ। ପ୍ରଥମରେ ଲେଖିବ ଆମ୍ବ ଏବଂ ଅନ୍ୟଟିରେ ଲେଖିବ ବର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 10ରୁ 12 ପର୍ଯ୍ୟନ୍ତ ପ୍ରଥମ ଯୋଡ଼ାର ସମ୍ପର୍କକୁ ଦେଖି ଦ୍ୱିତୀୟ ଯୋଡ଼ାର ଖାଲି ସ୍ଥାନ ପୂରଣ କର। ପ୍ରଥମେ ଅଛି 10 ନମ୍ବରରେ ଖାଲି ଘରେ ତୁମେ ଲେଖିବ ଗଛ। ଏଇଠି ଲେଖିବ ଗଛ। ତାପରେ 11 ନମ୍ବରରେ ଲେଖିବ ଖାଲି ଘରେ କାଗଜ। ଏଇଠି ଲେଖିବ କାଗଜ। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବରରେ ଲେଖିବ ଘଣ୍ଟାର ପେଣ୍ଡୁଲମ୍। ଏଇଠି ଲେଖିବ ଘଣ୍ଟାର ପେଣ୍ଡୁଲମ୍। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭରେ ଥିବା ଖାଦ୍ୟ ସାରକୁ ଖ ସ୍ତମ୍ଭରେ ଥିବା ଅଭାବଜନିତ ରୋଗ ସହ ଗାର ଟାଣି ଯୋଡ଼। ଆମେ ଗାର ଟାଣି ଯୋଡ଼ିବା। ଭିଟାମିନ୍ ଏ
ଭିଟାମିନ୍ ଏ ରୁ ଗାର ଟାଣିବ ଭିଟାମିନ୍ ଏ ହେଉଛି ଅନ୍ଧାରକଣା ରୋଗ। ଏହା ସିଧାକୁ ସିଧା ଗାର ଟାଣିଦେବ। ପରବର୍ତ୍ତୀ ଅଛି ଭିଟାମିନ୍ ଇ। ଭିଟାମିନ୍ ଇ ରୁ ଗାର ଟାଣିବ ବନ୍ଧ୍ୟା ରୋଗ। ତାପରେ ଅଛି ଭିଟାମିନ୍ ବି। ଭିଟାମିନ୍ ବି ରୁ ଗାର ଟାଣିବ ବେରି ବେରି। ତାପରେ ଭିଟାମିନ୍ କେ। ଭିଟାମିନ୍ କେ ରୁ ଗାର ଟାଣିବ ରକ୍ତସ୍ରାବ ବନ୍ଦ ହୁଏ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 14 ରୁ 25 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରଥମ ପ୍ରଶ୍ନ ଅଛି ଅଣ୍ଡା ସିଝାଇବା ହେଉଛି ଏକ ରାସାୟନିକ ପରିବର୍ତ୍ତନ। କାରଣ କ'ଣ ଲେଖ। ଏଠାରେ ଲେଖିବ ଉତ୍ତରରେ ଅଣ୍ଡା ସିଝିବା ପରେ ପୂର୍ବ ଅବସ୍ଥାକୁ ଫେରି ପାରେ ନାହିଁ। ଆଉ ଥରେ କହିଦେଉଛି ପିଲାମାନେ, ଲେଖିବ ଅଣ୍ଡା ସିଝିବା ପରେ ପୂର୍ବ ଅବସ୍ଥାକୁ ଫେରି ପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଉଦ୍ଭିଦ ଗତି କରେ କି? ଉଦ୍ଭିଦର ଗତିର କିଛି ଉଦାହରଣ ଦିଅ। ଏହାର ଉତ୍ତରରେ ତୁମେ ଲେଖିବ ପିଲାମାନେ, ମୁଁ ଡାକି ଦେଉଛି, ଏଇଠି ଲେଖିବ ହଁ। ହଁ ଲେଖିବ, ତାପରେ କମା ଦେଇକି ଲେଖିବ ଲତା ଜାତୀୟ ଗଛ। ଲତା ଜାତୀୟ ଗଛ। ଲତା ଜାତୀୟ ଗଛ। ଉଦାହରଣ ଗୋଟିଏ ଦୁଇଟା ଦେବ, ତାହା ହେଉଛି କଖାରୁ ଏବଂ ଆଉ ଗୋଟିଏ ଦେବ କଲରା। ପରବର୍ତ୍ତୀ ପ୍ରଶ୍ନ ଲୁଣ ପାଣିକୁ ଗରମ କଲେ ସେଥିରେ ଆଉ ଅଧିକ କିଛି ମାତ୍ରାରେ ଲୁଣ ଦ୍ରବୀଭୂତ ହୋଇଯାଇଥାଏ କି? ଏହାର ଉତ୍ତରରେ ତୁମେ ଲେଖିବ ପିଲାମାନେ, ତାପମାତ୍ରା ବଢ଼ିଲେ ଦ୍ରବଣୀୟତା ବଢ଼ିଥାଏ। ଦ୍ରବଣୀୟତା ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ ରାସ୍ତାରେ ଜେବ୍ରା କ୍ରସିଂର ଆବଶ୍ୟକତା କ'ଣ? ଏହାର ଉତ୍ତରରେ ତୁମେ ଲେଖିବ ରାସ୍ତା ପାରି କରିବା ପାଇଁ ରାସ୍ତା ପାର କରିବା ପାଇଁ ସହଜ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ କଟକରୁ ଭୁବନେଶ୍ୱରର ଦୂରତା 30 କିଲୋମିଟର। ଏହାକୁ ମିଟରରେ ପ୍ରକାଶ କଲେ କେତେ ହେବ? କଟକରୁ ଭୁବନେଶ୍ୱରର ଦୂରତା 30 କିଲୋମିଟର। ଏହାକୁ ମିଟରରେ ପ୍ରକାଶ କଲେ ହେବ। ଏହାର ଉତ୍ତର ତୁମେ ଲେଖିବ ପିଲାମାନେ 30,000 ମିଟର। ପରବର୍ତ୍ତୀ ପ୍ରଶ୍ନ ଏକ ସୁଇଚ୍ର କାର୍ଯ୍ୟ ବର୍ଣ୍ଣନା କର। ଏକ ସୁଇଚ୍ର କାର୍ଯ୍ୟ ବର୍ଣ୍ଣନା କର। ପିଲାମାନେ ଏହାର ଉତ୍ତର ମୁଁ ଡାକି ଦେଉଛି, ଲେଖିବ ବିଦ୍ୟୁତ୍ ପରିପଥକୁ ମୁକ୍ତ ଓ ମୁଦିତ ରଖିବା ପାଇଁ ସୁଇଚ୍ର ବ୍ୟବହାର ଓ ଆବଶ୍ୟକତା ବର୍ଣ୍ଣନା କରାଯାଇଛି। ବର୍ଣ୍ଣନା ରହିଛି। ଆଉ ଥରେ ଡାକି ଦେଉଛି ପିଲାମାନେ, ବିଦ୍ୟୁତ୍ ପରିପଥକୁ ମୁକ୍ତ ଓ ମୁଦିତ ରଖିବା ପାଇଁ ସୁଇଚ୍ର ବ୍ୟବହାର ଓ ଆବଶ୍ୟକତା ହୋଇଥାଏ। ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଉଦ୍ଭିଦ ଓ ପ୍ରାଣୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପିଲାମାନେ ଏହାର ଉତ୍ତରରେ ତୁମେ ଲେଖିବ ଉଦ୍ଭିଦ କୌଣସି ସ୍ଥାନକୁ ଗମନ କରିପାରେ ନାହିଁ, କିନ୍ତୁ ପ୍ରାଣୀ ନିଜ ଇଚ୍ଛାରେ ସବୁଆଡ଼େ ଗମନ କରିପାରେ। ଆଉ ଗୋଟିଏ
उदाहरण देव उद्भिद प्राणी जगत पाई खाद्य प्रस्तुति करे किंतु प्राणी ताहा करि पारे नाही। धन्यवाद। परवर्ती प्रश्न दैनंदिन खाद्य आमे फल को काहेकि अंतर्भुक्त करिबा एहार उत्तर रे तुमे लिखिबो फल रे प्राय सबु प्रकारर विटामिन थिबारु आम शरीर रे रोग प्रतिरोधक क्षमता सृष्टि करिथाए। आउ थरे कहि दउछि पिला माने लिखिबो फल रे अनेक प्रकारर विटामिन रहिथिबारु एहा आम शरीर को रोग प्रतिरोधक क्षमता सृष्टि करे। धन्यवाद। परवर्ती प्रश्न लिखिबा देखिबा चुंबकीय पदार्थ कहिले कौन बुझ तुम घरे थिबा दुईटी चुंबकीय पदार्थर नाम लेख। एहार उत्तर रे तुमे लिखिबो पिला माने दुईटीर नाम लेख कहूछि। यार उत्तर तुम लिखिबो लुहा कंटा लुहा कंटा। आउ गोटे लिखिबो सेफ्टी पिन सेफ्टी पिन। परवर्ती प्रश्न विद्युत सुपरिवाही और विद्युत कुपरिवाही मध्य पार्थक्य कौन। यार उत्तर रे तुम लिखिबो विद्युत सुपरिवाही कहिले सही पथ देई विद्युत सहजरे जाई पारे किंतु विद्युत कुपरिवाही कहिले सही पथरे विद्युत जीवा आसिबा करि पारे नाही। परवर्ती प्रश्न देखिबा एठारे गोटे चित्र दिया होइछि। प्रश्न कहूछि फूलर विभिन्न अंश को चिन्हट कर। फूलर विभिन्न अंश को चिन्हट कर। तुमे लिखिबो एठी जो गार अछि एठी लिखिबो पुंकेसर पुंकेसर। तापरे एठी लिखिबो पाखुड़ा एठी लिखिबो पाखुड़ा। एठी लिखिबो वृत्ति चक्र वृत्ति चक्र। तापरे एठी लिखिबो कढ़ एठी लिखिबो कढ़। तापरे एठी लिखिबो एठी लिखिबो कढ़। पिला माने एई पटे देइछि मु सेपटे लिखिदिली हाँ एटा एकाटा कढ़। एठी लिखिबो वृंत एठी अछि एटा वृंत वृंत। परवर्ती प्रश्न व्याख्या कर जेकोसी गोटिए परिश्रवण किंबा भौतिक परिवर्तन क्या कह जाए लिखिबो। पिला माने मु डाकी दउछि लिखिबो परिश्रवण कहिले जलरे थिबा अद्रवणीय कठिन पदार्थ को अलगा करिबा पई जो पद्धति व्यवहार करा जाए ताहाकू परिश्रवण कहा जाए। आ अन्यटी दरकार नहीं पिला माने जेहेतु एठारे गोटिए लेख कहूछि। परवर्ती प्रश्न 26 रु 28 नंबर पर्यंत समस्त प्रश्नर उत्तर लेख। प्लास्टिक रो व्यवहार कम करने उचित कारण दर्शाओ किंबा आम ओडिशा रे बन्यार प्रभाव गुड़िक आलोचना कर। पिला माने एई प्रश्नर उत्तर आमे एई वीडियो शेष रे देइछु ताहाकू देखिबो ओ लेखिबो। परवर्ती प्रश्न मोहमबत्ती जलिबा उभय रासायनिक और भौतिक परिवर्तन कारण दर्शाओ किंबा घरे रखिथिबा साग धनिया पत्र पाचिगले हलदिया पड़ जाए यह कि प्रकार परिवर्तन और कहीं
ପିଲାମାନେ ଏହି ପ୍ରଶ୍ନର ଉତ୍ତର ଆମେ ଏହି ଭିଡ଼ିଓ ଶେଷରେ ଦେଇଛୁ, ନିଶ୍ଚୟ ଦେଖିବ ଓ ଲେଖିବ। ପରବର୍ତ୍ତୀ ପ୍ରଶ୍ନ, ତୁମେ ତୁମ ମାମୁଁ ଘର ରାଜସ୍ଥାନ ବୁଲି ଯାଉଛ। ସେଠାରେ ତୁମେ ଦେଖିଲ ଯେ ଓଟ ବାଲିରେ ଖୁବ୍ ସହଜରେ ଚାଲିପାରୁଛି। ଏହା କିପରି ସମ୍ଭବ ଦର୍ଶାଅ। କିମ୍ବା କଖାରୁ, କଲରା ଆଦି ଗଛରେ ଆକର୍ଷିଥିବାରୁ କାରଣ କ'ଣ ଲେଖ। ପିଲାମାନେ ଏହି ପ୍ରଶ୍ନର ଉତ୍ତର ଏହି ଭିଡ଼ିଓ ଶେଷରେ ଆମେ ଦେଇଛୁ, ନିଶ୍ଚୟ ଦେଖିବ ଓ ଲେଖିବ। ପରବର୍ତ୍ତୀ ପ୍ରଶ୍ନ, ଧନ୍ୟବାଦ ପିଲାମାନେ।